କେତେବେଳେ ମୁମ୍ବାଇକୁ ପିଓକେତ, କେତେବେଳେ ନିଜ ଅଫିସ ଭଙ୍ଗାକୁ ବାବରର ରାମ ମନ୍ଦିର ଭାଙ୍ଗିବା ସହ ତୁଳନା କରି ରାଜନୈତିକ ସଙ୍କେତ ଦେଉଛନ୍ତି କଙ୍ଗନା। ଧୀରେ ଧୀରେ ବଢ଼ୁଛି କଙ୍ଗନାଙ୍କର ରାଜନୈତିକ ଉଚ୍ଚତା। ବଲିଉଡ କୁଇନ୍ କଙ୍ଗନା ରଣାବତ ଏବଂ ମହାରାଷ୍ଟ୍ର ସରକାରଙ୍କ ଭିତରେ ବଢ଼ୁଛି କନ୍ଦଳ। ଟ୍ୱିଟ୍ ଉପରେ ଟ୍ୱିଟ୍ କରି ମହାରାଷ୍ଟ୍ର ସରକାରଙ୍କୁ ସିଧା ସିଧା ଟାର୍ଗେଟ୍ କରୁଛନ୍ତି କଙ୍ଗନା। ସୁଶାନ୍ତ ସିଂ ରାଜପୁତଙ୍କୁ ନ୍ୟାୟ ଦେବା ପାଇଁ ଅଣ୍ଟା ଭିଡ଼ିଥିବା କଙ୍ଗନା ଏବେ ମହାରାଷ୍ଟ୍ର ସରକାରଙ୍କ ସହ ମୁହାଁମୁହିଁ। ବଲିଉଡ ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ପରେ ଏହା ଆତ୍ମହତ୍ୟା କି ହତ୍ୟା ତାହାକୁ ନେଇ ବିବାଦ ଘନେଇଥିଲା। ମହାରାଷ୍ଟ୍ର ପୋଲିସର ତଦନ୍ତ ପ୍ରକ୍ରିୟା ଏବଂ ବିହାର ପୋଲିସ ସହ ମହାରାଷ୍ଟ୍ର ପୋଲିସର ବ୍ୟବହାର ବିବାଦକୁ ଆହୁରି ଘନୀଭୂତ କରିବା ସହ ମହାରାଷ୍ଟ୍ର ପୋଲିସ ଏବଂ ମହାରାଷ୍ଟ୍ର ସରକାରଙ୍କ ଭୂମିକାକୁ ସନ୍ଦେହ ଘେରକୁ ଆଣିଥିଲା। ସୁଶାନ୍ତ ସିଂଙ୍କ ପାଇଁ ପ୍ରଥମରୁ ହିଁ ନ୍ୟାୟ ମାଗିଥିଲେ ବଲିଉଡ ଅଭିନେତ୍ରୀ କଙ୍ଗନା ରଣାବତ। ନେପୋଟିଜିମ୍ର ଝଡ଼ ହେଉ କିମ୍ବା ଡ୍ରଗ୍ସ ଲିଙ୍କ, ସବୁକିଛିର ଖୁଲାସା କରିଥିଲେ କଙ୍ଗନା। ତେବେ ସୁଶାନ୍ତଙ୍କୁ ନ୍ୟାୟ ଦେବାକୁ ଯାଇ ଏବେ ନିଜେ ଅସୁବିଧାରେ କଙ୍ଗନା। ମହାରାଷ୍ଟ୍ରକୁ ପିଏକ ସହ ତୁଳନା କରି ମହାରାଷ୍ଟ୍ର ସରକାରଙ୍କର ଘୋର ବିରୋଧୀ ହୋଇପଡ଼ିଛନ୍ତି କଙ୍ଗନା। ଏପରିକି ମହାରାଷ୍ଟ୍ର ପୁଣି ଥରେ ନ ଫେରିବାକୁ ଶିବସେନା ନେତା ସଞ୍ଜୟ ରାଉତ କଙ୍ଗନାଙ୍କୁ ଧମକ ଦେବା ସହ ଖରାପ ଭାଷା ପ୍ରୟୋଗ କରିବାକୁ ପଛାଇନଥିଲେ। ସେପଟେ କଙ୍ଗନା ମଧ୍ୟ ସିଧା ସିଧା ଚୁନୌତି ଦେଇଛନ୍ତି ଉଦ୍ଧବ ସରକାରକୁ। କିନ୍ତୁ କଙ୍ଗନା ଏବଂ ମହାରାଷ୍ଟ୍ର ସରକାର ମଧ୍ୟରେ ବିବାଦର ଏହା ପ୍ରଥମ ଘଟଣା ନୁହେଁ। ଗତ ତିନି ମାସ ମଧ୍ୟରେ କଙ୍ଗନା ରଣାବତ ଏବଂ ଉଦ୍ଧବ ସରକାର ଅନେକ ଥର ମୁହାଁମୁହିଁ ହୋଇଥିଲେ। ଉଭୟ ପାର୍ଶ୍ୱରୁ ଆକ୍ରମଣାତ୍ମକ ବୟାନବାଜି ଚାଲୁ ରହିଥିଲା। ଅନ୍ୟପକ୍ଷରେ ଜୀବନ ପ୍ରତି ବିପଦ ଥିବାରୁ କଙ୍ଗନାଙ୍କୁ କେନ୍ଦ୍ର ସରକାର ୱାଇ ଗ୍ରେଡ୍ ସୁରକ୍ଷା ଦେଇଛନ୍ତି। ପୂର୍ବରୁ ଅନେକ ଥର କଙ୍ଗନାଙ୍କର ଭିନ୍ନ ଭିନ୍ନ ବ୍ୟକ୍ତିଙ୍କ ସହ ବିବାଦ ହୋଇଥିବା ବେଳେ ପୂର୍ବ ବିବାଦ ଏବଂ ଏହି ବିବାଦ ମଧ୍ୟରେ ଗୋଟିଏ ପାର୍ଥକ୍ୟ ହେଉଛି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଏହି ବିବାଦ ବଲିଉଡ ଅଭିନେତାମାନଙ୍କ ମଧ୍ୟରେ ରହିଆସୁଥିଲା। କିନ୍ତୁ ଏହା ପ୍ରଥମ ଥର ପାଇଁ କଙ୍ଗନା ବନାମ ମହାରାଷ୍ଟ୍ର ସିଷ୍ଟମ, ଯେଉଁଥିରେ ମୁମ୍ବାଇ ପୋଲିସ, ବିଏମ୍ସି ଏବଂ ମହାରାଷ୍ଟ୍ର ସରକାର ତାଙ୍କ ଟାର୍ଗେଟ୍ରେ ଅଛନ୍ତି। ବିଏମ୍ସି କଙ୍ଗନାଙ୍କ ଅଫିସ ଭାଙ୍ଗିବା ସହ ବାବର ରାମ ମନ୍ଦିରକୁ ଧ୍ୱଂସ କରିବାକୁ ତୁଳନା କରିବା, ବାକ୍ ସ୍ୱାଧୀନତାକୁ ଦୃଷ୍ଟିରେ ରଖି ମୁମ୍ବାଇକୁ ପିଏକ ସହ ତୁଳନା କରିବା ରାଜନୀତି କ୍ଷେତ୍ରରେ କଙ୍ଗନାଙ୍କ ପ୍ରବେଶ ଇଚ୍ଛାକୁ ପ୍ରକାଶ କରୁଛି। ତେବେ ରାଜନୀତିରେ ସାମିଲ ହେବା କଙ୍ଗନାଙ୍କ ଉଦ୍ଦେଶ୍ୟ ନୁହେଁ ତ? ଜଣେ ସଫଳ ଫିଲ୍ମ ଅଭିନେତ୍ରୀ ପରେ ବର୍ତ୍ତମାନ ତାଙ୍କର ଜାତୀୟ ଭାବମୂର୍ତ୍ତି ବୃଦ୍ଧି ପାଉଛି ଏବଂ ସେ ଏହାର ସୁଯୋଗ ମଧ୍ୟ ନେଉଛନ୍ତି। ବୋଧହୁଏ ସେ ରାଷ୍ଟ୍ରପତି କୋଟା ନେଇ ରାଜ୍ୟସଭା ଯାଇପାରନ୍ତି, କାରଣ କଙ୍ଗନା ଜଣେ ଉଚ୍ଚାଭିଳାଷୀ ମହିଳା। ପୂର୍ବରୁ ନେପୋଟିଜିମ୍ ବିରୁଦ୍ଧରେ ସ୍ୱର ଉଠାଇ ହେଉ କିମ୍ବା ସୁଶାନ୍ତଙ୍କ ପାଇଁ ନ୍ୟାୟ ମାଗି ହେଉ, ସୋସିଆଲ ମିଡିଆରେ ବହୁତ ଆକ୍ଟିଭ୍ ଅଛନ୍ତି କଙ୍ଗନା। ତେବେ ଗତ କିଛି ଦିନ ହେବ ସୋସିଆଲ ମିଡିଆରେ କଙ୍ଗନାଙ୍କ ସ୍ଥାନ ପୂର୍ବ ଅପେକ୍ଷା ଅଧିକ ଶକ୍ତିଶାଳୀ ହୋଇଛି। ସମ୍ପ୍ରତି ଟ୍ୱିଟରରେ ତାଙ୍କ ଅନୁସରଣକାରୀଙ୍କ ସଂଖ୍ୟା 1.3 ମିଲିୟନରେ ପହଞ୍ଚିଛି। ଜନତାଙ୍କ ଭିତରେ କଙ୍ଗନାଙ୍କ ପ୍ରତି ଥିବା ସହାନୁଭୂତିକୁ ହତିଆର କରି ବୋଧହୁଏ ଧୀରେ ଧୀରେ ରାଜନୀତିକୁ ପ୍ରବେଶ କରିବାର ବାଟ କାଢ଼ୁଛନ୍ତି କଙ୍ଗନା।